ଟେଷ୍ଟ ଟ୍ରାକ୍ ଟ୍ରିଟ୍କୁ ଗୁରୁତ୍ୱ, ମୁଖ୍ୟମନ୍ତ୍ରୀମାନଙ୍କ ସହ ମୋଦିଙ୍କ ମହାମନ୍ଥନ, ଛୋଟ ସହର ଏବଂ ଗାଁରେ ଟେଷ୍ଟିଂ ବଢ଼ାଇବା ଉପରେ ଜୋର, ପାଞ୍ଚ ରାଜ୍ୟରେ ସଂଗୀନ ହେଉଛି କରୋନା ସ୍ଥିତି। ଗୁଜରାଟରେ ବଢୁଛି, ଗଞ୍ଜାମରେ ଥରୁଛି ତାତି, ପଶ୍ଚିମ ଭାରତରେ କରୋନା କରୁଛି କମ୍ବ୍ୟାକ୍, ଚିନ୍ତା ବଢ଼ାଇପାରେ ସୁରତ ଫେରନ୍ତାଙ୍କ ସଂଖ୍ୟା, ପ୍ରବାସୀଙ୍କ ପାଇଁ ପ୍ରସ୍ତୁତି କରୁଛି ପ୍ରଶାସନ। ମହଙ୍ଗା ଡବଲ ମର୍ଡର ଘଟଣାରେ ପରିବାରକୁ କେବେ ନ୍ୟାୟ, ଦୋଷୀଙ୍କୁ ଗିରଫ ଦାବିରେ ବିଜେପିର ପଦଯାତ୍ରା, ମାର୍ଚ୍ଚ 20ରେ ବିଧାନସଭା ଘେରାଉ, ମୁଦାଲା ନମ୍ବର 13, ମନ୍ତ୍ରୀ ପ୍ରତାପ ଜେନାଙ୍କ ସୁରକ୍ଷାରେ ଡିଜିପି ଥିବା ଅଭିଯୋଗ। ବିକ୍ରି ହେବ ଜଗା ଜମି, ଜଗନ୍ନାଥଙ୍କ 60,000 ଏକରରୁ 35,000 ଏକର ହେବ ବିକ୍ରି, ଗୃହରେ ସୂଚନା ଦେଲେ ଆଇନମନ୍ତ୍ରୀ ବିକେ ପାତ୍ର, କମିଶନଙ୍କ ସୁପାରିଶ ଆଧାରରେ ନିଷ୍ପତ୍ତି, ବିଜେପି କହିଲା କଳା ପାହାଡ଼ ନ ହେଉ। ଡିନାମାଇଟ୍ ଡିଲ୍ର ଖୋଲିବ କି ବଡ଼ ଗୁମର, ମାମୁଁ ଭଣଜା ଘାଇ ସହ ରହିଛି କି ଅଭିଯୁକ୍ତ ସୁଶାନ୍ତଙ୍କ ଲିଙ୍କ, ଧର୍ମଶାଳ ବିସ୍ଫୋରକ ଜବତ ପରେ ବିବାଦରେ ବିଧାୟକ ପ୍ରଣବ ବଳବନ୍ତରାୟ। ଏବଂ ବଢୁଛି ତାତି, 19 ଯାଏଁ ଲାଗି ରହିବ ଶୁଖିଲା ପାଗ, 20ରୁ 8 ଜିଲ୍ଲାକୁ ବର୍ଷା ଆଲର୍ଟ, ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର।